ପୂର୍ବ ବିଜେଡି ସରକାର ସମୟରେ ଜମିକୁ ପାଣି ଦେବା ଲକ୍ଷ୍ୟରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଯାଏଁ ପାଣି ପହଞ୍ଚି ପାରିଲା ନାହିଁ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ପାଇପ ପଡ଼ିଛି ତୋ ଆଉ କେଉଁଠି ପାଇପ ପକାଇବା ପାଇଁ ଜମି ଉପରେ ମାଟି ଖୋଳା ଯାଇଛି। ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ। ବୌଦ୍ଧ ଜିଲ୍ଲା ଦେଉଳିଠାରେ ତେଲ ନଦୀ ଓ ଖଇରମାଳଠାରେ ମହାନଦୀ ଉପରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି କାମ ମାର୍ଚ୍ଚ 1, 2019 ଆରମ୍ଭ ହୋଇ 30 ସେପ୍ଟେମ୍ବର 2023 ସରିବା କଥା। ହେଲେ ଦୀର୍ଘ 4 ବର୍ଷ ବିତିଯାଇଥିଲେ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇନାହିଁ। ଫଳରେ ଚାଷୀ ବର୍ଷା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରୁଛନ୍ତି। ଏହି ପ୍ରକଳ୍ପ ହେଲେ ଯୋଗିନ୍ଦ୍ରପୁର, ଖଟଖଟିଆ, ଘିକୁଣ୍ଡି, ମନମୁଣ୍ଡା ପଞ୍ଚାୟତର ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ। ଶୁଣନ୍ତୁ ଚାଷୀଙ୍କ ଅଭିଯୋଗ। ତାଙ୍କର କାମର ପ୍ରୋସେସ୍ ଆର୍ ଯେନ୍ ହିସାବରେ ସେମାନେ କାମ କରିଛନ୍, ଚାଷୀ ମନରେ ନାଇଁନ ଆଶା ଯେ ଆମେ ଏଇଥିରୁ ପାନ ପାଇକିରି ଆମେ କିଛି ଉପକୃତ ହେମୁ ବୋଲିକିରି, ସେଟା ବି ବହୁତ ସ୍ଲୋରେ ଚାଲିଛେ ସେ କାମ। ଯାହାକେ ଫୋନ୍ କଲେ ସେଟା ଆଜି ହେବ, କାଲି ହେବ, କାଲି ଆମର ଅଲଗା ପ୍ରୋବ୍ଲେମ୍ ଅଛେ, କାଲି ଆଉ କାଣା ପ୍ରୋବ୍ଲେମ୍ ଅଛେ, ଏମିତି ସବୁ ଏକ୍ସଟେଣ୍ଡ ମାନେ ଦେଇକିରି ପୁରା ଡେଟ୍ ଘୁଚେଇ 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 ଘୁଚେଇକିରି ପୁରା ବହୁତ ଆଗକେ ପଳେଇଗଲାନ। ଆମେ ତ ଆଶା କରୁଛୁ ସେଟା ହେଇପାରବା କି ନାହିଁ, ଆମର ଆଉ ଆଶା ଭରସା ବି ନାଇଁନ। ପାଣି ତ ନେଇ ପାଇବାର ନେଇ ପାଇବାର, କିନ୍ତୁ ଯେନ୍ କ୍ଷେତ ମାନେ ଖୋଲି ଖୋଲା ଦେଇକିରି ଯେନ୍ ପଲେଇଛନ୍, ମାନେ ଅସମ୍ପୂର୍ଣ୍ଣ ଅବସ୍ଥାରେ ପକେଇ ଦେଇକିରି ପାଇପ୍ ପତ୍ର ପକେଇ ଦେଇଛନ୍, ବି ଚାଷୀ ବହୁତ ହଇରାଣ ହେଉଛନ୍। ବିଜେଡ଼ି ସରକାର ଟାଇମ୍ରେ ସେଟା ଚାଲିଥିଲା, ସେଠି ଅଣ ଓଡ଼ିଆ ଠିକାଦାରମାନେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଚେଞ୍ଜ ହେଇଛେ, ବିଜେପି ସରକାର ହେଇଛେ, ଦେଖୁ ସରକାର କାଣା କରୁଛନ୍। ଯେ 3ଟି ପ୍ରକଳ୍ପ ପାଇଁ 120 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଶେଷ ହେବାରେ ବିଳମ୍ବ ହେଉଥିବା ଅଭିଯୋଗ। ବର୍ଷା ଅନିୟମିତତା ଯୋଗୁଁ ଚାଷୀମାନେ ଏହି ପ୍ରକଳ୍ପରୁ ପାଣି ପାଇପାରୁନାହାନ୍ତି। ଏ ସମ୍ପର୍କରେ ବୃହତ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପାର୍ବତୀଗିରି ପ୍ରକଳ୍ପଟା ତାମାନେ ଆମର ଏଇନେ ମନମୁଣ୍ଡା, ଦେଉଳି ଆଉ ତାପରେ ଖଟଖଟିଆ ତାମାନେ ହେଇଛେ, ଯାହାଫଳରେ ତାମାନେ ଆମର ପାଣିର କୌଣସି କନେକ୍ସନ୍ ନାଇଁନ। କାମ ଅଧା ଦିଆ ଠିକାଦାର ମାନେ ତାମାନେ କାମ ଠିକ୍ ହିସାବରେ ତାମାନେ କଲେ, ଅଧା କାମ ହେଲା, ଅଧା କାମ ନାହିଁ, ଯାହାଫଳରେ ତାମାନେ ଏବେ କାଣା କରାଯିବା ସେଥିରେ ଉପରେ ପ୍ରତିକାର କଲେ ଭଲ ହେତା ବୋଲି ବୁଲିକି ବୁଲୁଛୁ। ତେଲ ନଦୀ ଉପରେ ଦେଉଳି ପ୍ରକଳ୍ପରେ 3100 ହେକ୍ଟର ଚାଷ ଜମି ଓ ଖଇରମାଳ ପ୍ରକଳ୍ପରେ 15,970 ହେକ୍ଟର ଜମିକୁ ଜଳସେଚନ ସୁବିଧା ଚାଷୀମାନେ ପାଇପାରିବେ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାଷୀମାନେ ଜଳସେଚନ ସୁବିଧା ପାଇପାରିବେ। ଚାଷୀମାନଙ୍କ ଜମିକୁ ଜଳସେଚନ ସୁବିଧା ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର 3ଟି ସ୍ଥାନରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ତାହା 3-4 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଥିଲେ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।